ଭିଜିଲାନ୍ସ ଜାଲରେ ଗଜପତିର ଅଧ୍ୟାପକ ତେବେ ଗୁରାଣ୍ଡି ମୀନକେତନ ଡିଗ୍ରୀ କଲେଜର ଏଜୁକେସନ୍ ଅଧ୍ୟାପକ ଡକ୍ଟର ଜି ନାଗେଶ୍ୱର ରାଓ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ବ୍ରହ୍ମପୁର ଓ ପାର୍ଲାଖେମୁଣ୍ଡି ଭିଜିଲାନ୍ସ ମିଳିତ ଚଢ଼ାଉ ଜାରି ରଖିଛନ୍ତି। ରାଧା ଗୋବିନ୍ଦ ନଗର ବଡ଼ ବ୍ରାହ୍ମଣ ସାହି ବୃଜାଙ୍ଗ ଗାଁ ପାର୍ଲାଖେମୁଣ୍ଡି ବେତାଗୁଡ଼ା ଗୋଟିଏ ଦୋକାନ ଚିପୁପାଲି ଏବଂ ତାଙ୍କର ଅଫିସ୍ ଗୁରାଣ୍ଡି କଲେଜରେ ଏହି ଚଢ଼ାଉ ଜାରି କରାଯାଇଛି।